ଭଗବାନ ସମ୍ବନ୍ଧରେ ବହୁ କଥା ଅଛି, ଭଲ ଭାବରେ ବୁଝିବାକୁ ପଡିବ। ସେଥିପାଇଁ ଆମେ ଆସିଛେ, ନିରପରାଧ ନାମ କରିବା ପାଇଁ ଆସିଛେ, ଅପରାଧ ଶୂନ୍ୟ ଭାବରେ ନାମ କରିବା ପାଇଁ ଆସିଛେ। କୋଟି ଜନ୍ମ କଲେ ଏପରି ନାମ କୌଣସି ଯାହା କହନ୍ତି ନାମାପରାଧ ସମ୍ବନ୍ଧରେ ତା ପୂର୍ବ କଥା କହିଛନ୍ତି। ଅବୈଧ ଜୋଶୀକୁ ନାମାଶ୍ରିତ କରିବାର ଅଭିନୟ କରି ନାମ ବଳରେ ଜୋଶୀ ସଂଘର ସୁଯୋଗ ନେବା କଣ ନାମାପରାଧ ନୁହେଁ? ଏ ପ୍ରଶ୍ନର ଉତ୍ତର ସେ ଦେଉଛନ୍ତି। କୌଣସି ଭିକ୍ଷାଶ୍ରମଗତ ବୈଷ୍ଣବ ପୁରୁଷ କୌଣସି ସୁନ୍ଦରୀ ଯୁବତୀକୁ ଦେଖି ଭାବିଲେ ଯେ ଲୋଭ କଲେ, ଅବଶେଷରେ ପାପ ପ୍ରବୃତ୍ତି ଦ୍ୱାରା ଚାଳିତ ହୋଇ ଏହା ସ୍ଥିର କଲେ, ଯେତେବେଳେ ମୁଁ ନିରନ୍ତର ହରନାମ କରୁଛି ସେତେବେଳେ ଯୁବତୀକୁ ହରନାମ କରି ଶିଷ୍ୟ କରିବି, ଯଦି ଆଉ ତାର ସେବା ଗ୍ରହଣ କରିବି, ତାହେଲେ ଯାହା କିଛି ପାପ ହବ ତାହା ଉଭୟଙ୍କର ହରନାମ ଦ୍ୱାରା ଅବଶ୍ୟ କ୍ଷୟ ହେଇଯିବ। ବିଶେଷତଃ ଏ ସ୍ତ୍ରୀ ଲୋକଟି ବୈଷ୍ଣବୀ ହେଲା, ବୈଷ୍ଣବ ସଙ୍ଗ ଦୁର୍ଲଭ, ଏହା ସଙ୍ଗରେ ଗୋପୀ ଭାବରେ ଅନେକ ଶିକ୍ଷା ହବ, ଏ ପ୍ରକାର ଦୁର୍ଲଭ ସଙ୍ଗ କେଉଁଠି ମିଳିବ? ଏପରି ମନେ କରି ଯଦି ସେ ସ୍ତ୍ରୀକୁ ବୈଷ୍ଣବୀ କରି ବୈଷ୍ଣବ ସେବା ଗ୍ରହଣ କଲେ ନାନା ଅପରାଧ ଭୟଙ୍କର ଅପରାଧ ଭୟଙ୍କର ଅପରାଧ ଏ କଥା ଭକ୍ତିବିନୋଦ ଠାକୁର କହୁଛନ୍ତି। ପ୍ରମାଦ ଦୋଷ ନବମ କଥା କହିଲା, ପ୍ରମାଦ ଦୋଷ ବା ଅପରାଧ କଣ? ପ୍ରମାଦ ଦୋଷ ହେଉଛି ନବମ ଅପରାଧ ଆମର ନାମ, ନାମେ ଅନୁବଧାନ ଔଦାସୀନ୍ୟ ଜାଡ଼ିଅ ବିକ୍ଷେପ ରହିଲେ ପ୍ରମାଦ ଅପରାଧ ହଏ। ନାମ ଗ୍ରହଣ ସମୟରେ ନାମ ପ୍ରତି ଉଦାସୀନ, ଜପମାଳାରେ ନାମ କରୁଛ, ଗୁରୁଦେବ ଯୋଉ ମାଳା ଦେଇଛନ୍ତି ଆଉ କହିଛନ୍ତି ମାଳାରେ ଦୈନିକ ଅନ୍ତତଃ ଷୋଳ ମାଳା ଜପ କରିବ ଗୁରୁଙ୍କର ଆଦେଶ, ତେଣୁ ସେ ଯେତେବେଳେ ନାମ କରୁଛ ସେ ନାମ ଗ୍ରହଣ ସମୟରେ ନାମ ପ୍ରତି ଉଦାସୀନ ହେଇ ମୁଖରେ ନାମ ମନରେ ନାନା ପ୍ରକାର ବିଷୟ ଚିନ୍ତା କରିବା ହିଁ ଔଦାସୀନ୍ୟ। ମନେ ହରିନାମ କରୁଛ ମନେ କୁଆଡ଼େ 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 ବୁଲୁଛି ବସି ମନେ କୁଆଡ଼େ ନାମରେ ନାହିଁ କି ଭଗବାନ ଠାରେ ଅଭିନିବେଶ ନାହିଁ, ତାହା ହେଉଛି ଔଦାସୀନ୍ୟ। ନାନା ବିଷୟ ଚିନ୍ତା କରିବା ହିଁ ଉଦାସୀନ୍ୟ। ନାମ ଗ୍ରହଣରେ ରୁଚି ଓ କେତେବେଳେ ସଂଖ୍ୟା ନାମ ଶେଷ ହବ ଏପରି ମନେ କରି ବାରମ୍ବାର ଜପମାଳାର ସୁମେରୁ ପ୍ରତି କଟାକ୍ଷ ପା, କେତେବେଳେ ଶେଷ ହବ, କେତେ ଅଛି କିରି, ଆଉ କେତେ ଅଛି କିରି, ଆଉ କେତେ ଅଛି କେତେ ଏଇଗୁଡ଼ା ଏଇଗୁଡ଼ା ହେଉଛି ପ୍ରମାଦ ଦୋଷ ବଧାନ ଏ ଜାଣି ଲକ୍ଷଣ ପ୍ରତିଷ୍ଠା ଷାଠିଏ ବଜବର୍ତ୍ତୀ ହେଇ ନାମ ଗ୍ରହଣ କରିବା ବିକ୍ଷିପ୍ତ ଲକ୍ଷଣ, ଏ ହେଉଛି ପ୍ରମାଦ ଦୋଷ ନବମ ଅପରାଧ। ତୃତୀୟ ନାମ ଅପରାଧ ଗୁରୁବାବଜ୍ଞା ଲକ୍ଷଣ କ'ଣ? ଗୁରୁ ଆଜ୍ଞା ଅବଜ୍ଞା ଯାହା କହାହେଲା ମହାନ ଅପରାଧ, ତାର ତାତ୍ପର୍ଯ୍ୟ କହୁଛି ନାମ ଗୁରୁଙ୍କ ପ୍ରତି ଏପରି ଅବଜ୍ଞା କରେ ଯେ ସେ ନାମଶାସ୍ତ୍ର ଜାଣିଛନ୍ତି ମାତ୍ର, କିନ୍ତୁ ଯେଉଁମାନେ ବେଦାନ୍ତ ଦର୍ଶନ ଆଦି ଅଧିକ ଜାଣନ୍ତି ସେମାନେ ନାମଶାସ୍ତ୍ର ଗୁରୁ ଅପେକ୍ଷା ଶାସ୍ତ୍ରାର୍ଥ ଅଧିକ ଅବଗତ, ଏପରି ଯେ ଭାବନ୍ତି ସେ ନାମ ଅପରାଧ, ସେ ନାମ ଅପରାଧ। ବସ୍ତୁତ ନାମ ତତ୍ତ୍ୱବିଧି ଗୁରୁ ଅପେକ୍ଷା ଆଉ ଉଚ୍ଚ ଗୁରୁ ନାହାନ୍ତି, ତାଙ୍କୁ ଲଘୁ ମନେ କଲେ ନାମ ଅପରାଧ ହୋଇ ସେଥିପାଇଁ କୁହାଯାଏ ସାଧାରଣ ମାନବ ବୋଲି ଭାବିବ ନା, ସାଧାରଣ ମାନବ ବୋଲି ଭାବିବ ନ ମର୍ତ୍ତ୍ୟ ବୁଦ୍ଧି ଆସୁ ଏତେ ସର୍ବଦେବ ବୈ ଗୁରୁ ତା ଲଘୁ ମନେ କରିବ ତାହେଲେ ସେ ଗୁରୁ ହେବେ ନା, ସେଟା କଥା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ମହତ୍ୱପୂର୍ଣ୍ଣ କଥା ଇଏ। ନାମ ତତ୍ତ୍ୱବିତ ଗୁରୁ ଅପେକ୍ଷା ଆଉ ଉଚ୍ଚ ଗୁରୁ ନାହାନ୍ତି, ଯେଉଁମାନେ ଏ ଖାଲି ନାମ କିଛି ଜାଣିଛନ୍ତି ଆଉ କିଛି ଜାଣନ୍ତି ନା, ଆମେ ଯିବା ଉନ୍ନତ ଅଧିକ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି କରିବା ମୁଁ କରିବା ଶୁଣ କରିବା ଏଇ ଯେଉଁ ଭାବନା ଦେଉଛୁ ଏଇ ଅପରାଧୀ ମାନସ ମାନେ ଅପରାଧୀ ମାନେ ଅପରାଧୀ ଅପରାଧୀ ଭକ୍ତିବିନୋଦ ଠାକୁର ଆଚାର୍ଯ୍ୟ ଏ କଥା କହୁଛନ୍ତି। ବସ୍ତୁ ନାମ ତତ୍ତ୍ୱବିତ ଗୁରୁ ଅପେକ୍ଷା ଉଚ୍ଚ ଗୁରୁ ନାହାନ୍ତି, ତାଙ୍କୁ ଲଘୁ ମନେ କଲେ ନାମ ଏ ଅପରାଧ କରୁଛନ୍ତି ଏଗୁଡ଼ାକ ଜାଣୁନାହାନ୍ତି। ଏ ଅପରାଧୀର ମୁକ୍ତି ନା, ଅପରାଧୀର କୌଣସି ଲାଭ ହଉ ନା, ସିଦ୍ଧା ନର୍କ ସିଦ୍ଧା ନର୍କ ଗତି, ଏ ଅପରାଧ କ୍ଷମା କେହି କରିପାରିବେ ନା। ଗୁରୁଦେବ କିପରି ମନେ କରିବା ଉଚିତ? ସେ ଗୁରୁଙ୍କ ଠାରେ ସାମାନ୍ୟ ଜୀବ ବୁଦ୍ଧି କରିବେ ନା, ଗୁରୁଙ୍କ ସ୍ୱରୂପ ଶକ୍ତି ପୁଷ୍ଟ ଗୁରୁ ଯେ କୃଷ୍ଣଙ୍କର ସ୍ୱରୂପ ଶକ୍ତି ପୁଷ୍ଟ କୃଷ୍ଣ ପରିକର ଏ ବୋଲି ଗୁରୁଙ୍କୁ ଭକ୍ତି କରିବେ, ଗୁରୁଙ୍କୁ କୃଷ୍ଣ ବୋଲି ମନେ କରିବା ମାୟାବାଦୀର ମତ ଶୁଦ୍ଧ ବୈଷ୍ଣବର ମତ ନୁହେଁ। ନାମରେ ରତି ନ ହବାର ପ୍ରଧାନ ପ୍ରତିବନ୍ଧକଟା କଣ? ଅନ୍ୟ ସମସ୍ତ ନାମ ଅପରାଧ ପରିତ୍ୟାଗ କଲେ ସୁଦ୍ଧା ଅନବଧାନ ଥିଲେ କେବେ ହେଲେ ନାମ ରତି ହୁଏ ଏ ଅନାବଧାନ, ନାମ କରୁଛ ସେତେବେଳେ ଧ୍ୟାନ ହଉନି, ଭଗବାନଙ୍କର ଦିବ୍ୟ ରୂପରେ ଧ୍ୟାନ କରୁନା ବା ଯାହା ପ୍ରଥମ ଅବସ୍ଥାରେ ହୁଏ ନା, ଉଚ୍ଚସ୍ୱରେ ନାମ କରିବ ଦିବ୍ୟ ଧ୍ୱନିକୁ
କନ୍ସେନ୍ଟ୍ରେଟ୍ କରିବ, ଧ୍ୟାନ କରିବ। ତା ଛଡ଼ା ମନ ଭିତରେ ଅନ୍ୟ ଚିନ୍ତା ରହିବ ନା। ଏଇଟା ଅନବଧାନ କଥା କୁହାଯାଏ। ଏ ଅନାବଧାନ ଥିବା ପର୍ଯ୍ୟନ୍ତ କେବେ ହେଲେ ନାମ ରତି ହେବ ନା, ଇଏ ନବମ ଅପରାଧ କେବେ ହେବ ନା। କୋଟି ଜନ୍ମ ଯଦି କରାଯାଏ କିଛି ହେବ ନା। ଦୀକ୍ଷିତ ବ୍ୟକ୍ତିର ଭକ୍ତିପଥରୁ ବିଚ୍ୟୁତି ଘଟିବାର କାରଣ କ'ଣ? ଦୀକ୍ଷିତ ହୋଇ ଅଧିକାଂଶ ବିଷୟ ଲୋକ ଜଡ଼ ଦେହରେ ହନ୍ତା ମମତା ଦଶମ ନାମ ଅପରାଧ ମୁଁ ମୋର ଏଇ ବୁଦ୍ଧି କରି ଭକ୍ତିପଥରୁ ଭ୍ରଷ୍ଟ କରନ୍ତି, ଏ ଦଶମ ଅପରାଧ। ନାମ ଅପରାଧରେ ଲଭ୍ୟ କ'ଣ? ଅପରାଧ ତ କରୁଛେ ତାହେଲେ କ'ଣ ପାଇବ ସେ? ନାମ ଅପରାଧ ଯେଉଁ ଫଳ ବାଞ୍ଛା କରି ନାମ ଉଚ୍ଚାରଣ କରେ, ନାମ ସେସବୁ ଫଳ ତାକୁ ଦେଇଥାନ୍ତି, କିନ୍ତୁ କେବେ ହେଲେ ତାକୁ ପ୍ରେମ ଫଳ ଦିଅନ୍ତି ନାହିଁ। ସଙ୍ଗେ ସଙ୍ଗେ ତାହାର ନାମ ଅପରାଧର ଫଳ ଭୋଗ ହୁଏ। ଏଇଟା କଥା ନା, ଧର୍ମ ଅର୍ଥ କାମ ମୋକ୍ଷ ଏହାକୁ କହନ୍ତି ଚତୁର୍ବର୍ଗ ବା ଚାରି ପୁରୁଷାର୍ଥ। ଧର୍ମ ଅର୍ଥ କାମ ମୋକ୍ଷ, କିନ୍ତୁ ଯେ ନାମାପରାଧ ନାମ କରୁଛି କିନ୍ତୁ ଅପରାଧ କରୁଛି, ଅପରାଧ ଯୁକ୍ତ ନାମ କରୁଛି, ତାହେଲେ ସେ କ'ଣ ପାଏ ନା? ସେ ପାଏ ଧର୍ମ ଅର୍ଥ କାମ ପର୍ଯ୍ୟନ୍ତ ପାଇବ ସେ। ଅର୍ଥାତ୍ ଯାହା ଏଠି କୁହାଗଲା, ଯେଉଁ କାମନା ଭୌତିକ କାମନା କଥା କୁହାଯାଉଛି, ଯେ ଶୁଦ୍ଧ ଭକ୍ତ ତାର କୌଣସି ଭୌତିକ କାମନା ନାହିଁ। ନ ଧନ ନ ଜନ ନ ସୁନ୍ଦରୀଙ୍କ ବି ତମ୍ବା ଜଗଦୀଶ କାମ ହେ ମମ ଜନ୍ମ ନି ଜନ୍ମ ନିଶ୍ୱରେ ଭବତା ଭକ୍ତି ରହିତ ବିଦୁଇ। ମହାତ୍ମାଙ୍କ ଶିକ୍ଷା, ଧନ କାମନା ନାହିଁ, ଜନ କାମନା ନାହିଁ, ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ, ମୁକ୍ତି କାମନା ମଧ୍ୟ ନାହିଁ। ଭବତା ଭକ୍ତି ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କର ସେବକ ମୁଁ ସେବା କରିବି ଆପଣଙ୍କ ଆନନ୍ଦ ବେଶ ଏ ନିଷ୍କାମ ସେ। କିନ୍ତୁ ନାମ ଅପରାଧ ଯିଏ ସେ ଯଦି ନାମ କରୁଛି ଅପରାଧ ଯୁକ୍ତ ନାମ, ତାହେଲେ କ'ଣ ଫଳ ପାଇବ? ଧର୍ମାର୍ଥ କାମ ପର୍ଯ୍ୟନ୍ତ, ଅର୍ଥାତ୍ ଭୌତିକ କାମନା ଯାହା କିଛି ପୋଷଣ କରିକିରି ପୋଷଣ କରୁଛି ସେସବୁ ନାମ ତାକୁ ସେ ଫଳ ଦେଇଦେବେ, କିନ୍ତୁ ପ୍ରେମ ଫଳ ମିଳିବ ନା। ନାମାଭାସ ସ୍ତରକୁ ଗଲେ ମୁକ୍ତି ମିଳିବ, ନାମାଭାସ ସ୍ତରକୁ ଗଲେ ଅପରାଧ ପ୍ରତି ସଚେତନ ହେଲାଣି, ନୂତନ ଅପରାଧ କରୁନି, ଆଉ ପୂର୍ବକୃତ ଅପରାଧ ଯେଉଁ ଅପରାଧ କରିଥିଲା ତାକୁ ଗୋଟେ ଗୋଟେ କରି ତ୍ୟାଗ କରୁଛି। ଏଇଟା ହେଉଛି ନାମାଭାସ ସ୍ଥିତି। ଏ ନାମାଭାସ ସ୍ଥିତିରେ କ'ଣ ହୁଏ ନା, କର୍ମ ଫଳ ଧ୍ୱଂସ ହେଇଯାଏ, ହେଇ ମୁକ୍ତି ମୁକ୍ତି କଥା ସେତେବେଳେ ଆସିବ। ନଚେତ୍ ନାମାଭାସ ସ୍ଥିତି ନେବା ପର୍ଯ୍ୟନ୍ତ ମୁକ୍ତି କଥା ଆସୁନେ। ଆଉ ଶୁଦ୍ଧ ନାମ ଯେତେବେଳେ ହବ, ନିରପରାଧ ନାମ, ସେତେବେଳେ ପ୍ରେମ ମିଳିବ। ସେଥିପାଇଁ କୁହାହଉଛି କେବେ ହେଲେ ପ୍ରେମ ଫଳ ମିଳିବ ନା, ସଙ୍ଗେ ସଙ୍ଗେ ନାମାପରାଧର ଫଳ ଭୋଗ କରିବ, ନାମାପରାଧର ଫଳ ଭୋଗ କରିବାକୁ ପଡ଼ିବ। ଅର୍ଥାତ୍ ଭୌତିକ କାମନା ସିନା ପୂର୍ଣ୍ଣ ହବ, କିନ୍ତୁ ଯେଉଁ ଅପରାଧ ଫଳରେ ଯାହା ଫଳ ହେଇଛି ତା ମାନେ ସିଦ୍ଧା ନରକ ଅଛି, ସିଦ୍ଧା ନରକ ଅଛି। ନରକ ଦ୍ୱାର ଫିଟିଗଲା, ନରକ ଗତି ନିଶ୍ଚିତ ହବ। ଏଇଟା ପାଠ, ଏଇଟା ନାମ ପାଠ ଫଳ, ଏ ହେଉଛି ନାମ ଅପରାଧ ସମ୍ବନ୍ଧରେ କଥା।